ପାହାଡ ତଳେ ରହୁଛନ୍ତି ସାପର ଭୟ ଏ ଗାଁରେ ଟିକେ ରହୁଥିବ ଯାହା ହେଲେ ଅଛନ୍ତି ସାର। ଏଇ ଘର ଦେଖନ୍ତୁ, ଏଇ ଘରର ଗୋଟେ ବାହାରିଥିଲା ଗୋଟେ ଅହିରାଜ ସାପ ବାହାରିଥିଲା, ସେ ସ୍ତ୍ରୀ ଲୋକଟାକୁ ସାପ କାମୁଡ଼ିଥିଲା, କାମୁଡ଼ି ତାଥିରୁ ମୁଁ ତାକୁ ସୁନାଖଳା ନେଇକି ଯାଇଥିଲି, ସୁନାଖଳା ଇଞ୍ଜେକ୍ସନ ଦେଇକି ସେ ଫରୱାର୍ଡ କରିଥିଲେ ନୟାଗଡ଼, ନୟାଗଡ଼ରେ ଫରୱାର୍ଡ କରିଥିଲେ। ବର୍ତ୍ତମାନ ଆମକୁ ବେଡ୍ ମିଳିଲାନି, ଯଦି ବେଡ୍ ମିଳିଲାନି ତାହେଲେ ମୁଁ ଆମର ସତ୍ୟନାରାୟଣ ପ୍ରଧାନ ଆମର ଇଏ ଅଛନ୍ତି ଏମଏଲ୍ଏ ଅଛନ୍ତି ତାଙ୍କ ପାଖକୁ ଯାଇଥିଲି, ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରିଥିଲି, କିଏ ଆମକୁ ସାହାଯ୍ୟ ବି କଲେନି, ଏମଏଲ୍ଏ ସାହାଯ୍ୟ କଲେନି, ତାହେଲେ ସେମାନଙ୍କୁ ଭୋଟ ଦେଇକି ଆମର କ'ଣ ଲାଭ କ'ଣ ଅଛି ସାର। ସେ ସତ୍ୟନାରାୟଣ ପ୍ରଧାନ ବର୍ତ୍ତମାନ ଆମର ନରେନ୍ଦ୍ରପୁର ପଞ୍ଚାୟତକୁ ଆସିଥିଲେ, ମୁଁ ବି ତାଙ୍କୁ ଗୋଟେ ଦିନ କହିଥିଲି ସେମିତି ନଳକୂଅର ବ୍ୟବସ୍ଥା ଆମର ସାର୍ ଦେଇନଥିଲେ, ନଳକୂଅରେ ପାଣି ଆସୁନଥିଲା, ମୁଁ ଯାଇକି କହିଥିଲି ତାଙ୍କୁ, ତାଙ୍କୁ ବି ବହୁତ ଭୁବନେଶ୍ୱର ଯାଇକି ବି ଗାଳି କରିଥିଲି, ଏଠାରେ ବି ଗାଳି କରିଥିଲି, ସରପଞ୍ଚକୁ ଗାଳି କରିଥିଲି, ସମିତି ସଭ୍ୟ ଗାଳି କରିଥିଲି। ଗାଳି କାହିଁ କରୁଛନ୍ତି? ବର୍ତ୍ତମାନ 50 ଲୋକ ମାନେ ଚଳୁଛନ୍ତି, ସେଠାରେ ନଳକୂଅ ବ୍ୟବସ୍ଥା ନାହିଁ, ନଳକୂଅର ମରାମତି କରିନାହାନ୍ତି, ବି ପାଣି ଭଲରେ ଆସୁନି, ପାଇପ୍ ଖରାପ ହେଇଗଲାଣି, ଏମାନେ ଦେଇନାହାନ୍ତି। ମୁଁ ବ୍ଲକକୁ ବି ଫୋନ୍ କରିଥିଲି, ଯେ କୌଣସି କାମ ମତରେ ଆମେ ଘରକୁ 5 ଥର ଯାଇପାରିବୁ ନାହିଁ, ଆମେ ନା ଅଫିସକି ଯାଇପାରିବୁ ନା 5 ଟଙ୍କା ଖର୍ଚ୍ଚ କରିକି ଗାଡି ଆମେ ବାରମ୍ବାର ଦୌଡ଼ିବା ବି ସମ୍ଭବପର ନୁହେଁ, ଅଛି କି ଆମର ସେ ସଫଳତା ନାହିଁ, ସେଥିପାଇଁ ଏମାନେ ସେ କଥାକୁ ପଛକୁ ପକେଇ ଦିଅନ୍ତି, ଏମାନେ ଆଉ କୌଣସି କଥାକୁ ରିକ୍ସି ନେଉନାହାନ୍ତି। ଯଦି ବା ରିକ୍ସି ନିଅନ୍ତେ ତାହେଲେ ଆମେ ଏତେ ଅସୁବିଧାରେ ପଡ଼ନ୍ତୁ ନାହିଁ। ଅଫିସରେ ଗଲେ ବାବୁ ମାନେ କେମିତି ବ୍ୟବହାର କରନ୍ତି? ଆଜ୍ଞା, ବାବୁ ମାନେ ହଁ କରିଦେବେ, କିନ୍ତୁ ସେ କଥାକୁ ରିକ୍ସି ନେବେ ନାହିଁ କେହି, ମାନେ ଖାଲି ହଁ କରିଦିଅନ୍ତି, କିନ୍ତୁ ହବ ବୋଲି ସେମାନେ କହୁଛନ୍ତି କିନ୍ତୁ ଜିନିଷଟା କରୁନାହାନ୍ତି। ବର୍ତ୍ତମାନ ସେ କହନ୍ତି ତମେ ଯାଅ, ଆମେ ବର୍ତ୍ତମାନ ବ୍ଲକକୁ ପଠେଇ ଦେଇଛୁ, ବ୍ଲକ ବାଲା ପଞ୍ଚାୟତକୁ ପଠେଇବେ, ପଞ୍ଚାୟତ ବାଲା ପଠେଇବେ ତମମାନଙ୍କୁ, ସହଯୋଗରେ ତମମାନଙ୍କୁ ପଠେଇବେ, କିନ୍ତୁ ଆମକୁ ସହଯୋଗ ସରକାର ସହଯୋଗ କିଛି ମିଳୁ ନାହିଁ। ସମସ୍ତଙ୍କର ପଟା ଅଛି? ନାଇଁ ଆଜ୍ଞା, ପଟା ନାହିଁ, ଆମେ ସରକାରୀ ଜାଗାରେ ସମସ୍ତେ ବାସ କରି, ସରକାର ତ କେତେବେଳେ ବି ଉଠେଇ ଦେଇପାରନ୍ତି, ସେଇଟା ବି ଆସୁ ସମ୍ଭବ ନୁହଁ, ଜୋର କରିପାରିବୁ ଆମେ ଆଜ୍ଞା ଭୋଟ ନା ପଟା ଜଙ୍ଗଲ ଜମି ପଟା ମିଳିପାରିବ ତମକୁ? ମିଳିପାରିବ ବୋଲି ସେ କଥା ତ ଆପଣ କହୁଛନ୍ତି, ସମସ୍ତେ ବି କହୁଛନ୍ତି, କିନ୍ତୁ କାହିଁ ସେ କଥା ବି ସମ୍ଭବ ହେଇପାରୁନାହିଁ। ଆମେ ବି 5 ବର୍ଷ ତଳେ ଆପ୍ଲାଏ କରିଥିଲୁ ପଟା ପାଇଁକା, କିନ୍ତୁ କାହିଁ ସେମାନେ କହିଲେ ହଁ ତମର ହେଇଗଲାଣି, ସେ ଆର୍ଆଇ ଯିବେ, ସମସ୍ତେ ଯିବେ, କିଛି କେହି ଆସ, ତାହେଲେ ଗାଁରେ କେହି ଗୋଟେ ଘରଟିଏ ବି ପାଇନଥିବ? ନାଇଁ ଆଜ୍ଞା, ଆମର ନୂଆ କାଟେଣି ମୌଜାରେ ଆମେ କୌଣସି ଘରଟିଏ ପାଇନୁ ସାର। ଭୋଟ ନେଲେ ଆସିକି ଆଜ୍ଞା ମୁଣ୍ଡିଆ ମାରିବେ, ଜୁହାର କରିବେ, ଏସବୁ କରିକି ସାର ଭୋଟ ନେଇ ଯାଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ ସେଇଟା କରିଦେବୁ ଏଇଟା କରିଦେବି କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ଆମେ କରିଦେବୁ ଆଜ୍ଞା, କେହି କରିପାରିବେ ମୂର୍ଖ ଲୋକ ଆଜ୍ଞା। ଏଇଠି ଲୋକଙ୍କ କଥା ଶୁଣୁଥିଲେ କି ନେତା ମନ୍ତ୍ରୀ ବାବୁ ଅଫିସର ସମସ୍ତେ ଗାଁକୁ ଆସନ୍ତି, ଲୋକେ ତାଙ୍କୁ ପ୍ରଶ୍ନ ବି କରନ୍ତି କିନ୍ତୁ ପ୍ରଶ୍ନ ଶୁଣିକି ଯାଆନ୍ତି, କିନ୍ତୁ ତାର ଉତ୍ତର ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଦିଅନ୍ତିନି। ବା ଯେଉଁ ଗାଁରେ ଯେଉଁ କାମ କରିବା ଦରକାର, ଯାହା ଗ୍ରାସରୁଟ୍ ଲେଭେଲ୍ରେ ହେବା ଦରକାର, ତାହା ଆଜି ପର୍ଯ୍ୟନ୍ତ ଏ ଗାଁ ଲୋକେ ପାଇପାରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସବୁ ସୁବିଧାରୁ ବଞ୍ଚିତ ହୋଇକି ଅଛନ୍ତି।